ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିଥିଲି ଯେ ହନୁମାନ କେଉଁ ଭଗବାନଙ୍କର ପରମ ଭକ୍ତ? ବହୁ ମାତ୍ରାରେ ମୋତେ ବି ଭଲ ଆନ୍ସର୍ ଦେଇଥିଲେ, କିନ୍ତୁ କିଛିଟା ଲୋକ ଅଛନ୍ତି ଖରାପ ବ୍ୟାଡ଼୍ କମେଣ୍ଟ ବି ଦେଇଛନ୍ତି କି ମୁଁ କହିଲି, ମୁଁ ଗୋଟେ ଉପରେ ଲେଖିଥିଲି କି ଯେଉଁମାନେ ପରମ ଠିକ୍ ହିନ୍ଦୁ ହେଇଥିବେ, ସେମାନେ ହିଁ ଜାଣିଥିବେ। ଯେଉଁମାନେ ହିନ୍ଦୁ ନ ହେଇଥିବେ, ସେମାନେ କାହିଁ ଜାଣିବେ ଆଙ୍କ ଇଏ କଥାରେ ମୁଣ୍ଡ ଖେଳିବାକୁ? କିଛି ଲୋକ ମୋତେ ଆନ୍ସର୍ ଦେଇଛନ୍ତି ଯେ ହିନ୍ଦୁ ଇଏ ମୁସଲିମ ନାଁରେ ତୁମେ ଏମିତି କିଛି ଲେଖନା, ଭିଡ଼ିଓ କରନା, ଏ କରନା, ସେ କରନା। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ହିନ୍ଦୁ ଲୋକ ହିଁ ଜାଣିଥିବେ ନା, ଆଉ କେଉଁ ମୁସଲିମ ଲୋକ ତ ମୁଁ ଆନ୍ସର୍ ଦେବେ କି? ମୁସଲିମ ଲୋକ ତ ଏତେ ତାଙ୍କ ଉପରେ ତାଙ୍କର ତାଙ୍କ କୁରାନ ଉପରେ ଇଏ ଉପରେ ତାଙ୍କର ନଲେଜ୍। ଆମର ହିନ୍ଦୁ ଯେଉଁମାନେ ହେଇଛନ୍ତି, ସେମାନେ ଜାଣିଛନ୍ତି ନା। ଆଉ କିଛି ଲୋକ ଭକ୍ତମାନେ ଅଛନ୍ତି, ସେମାନେ ଆନ୍ସର୍ ଦେଇଛନ୍ତି କି ବିଜେପି ନେଇକି ରାଜନୀତି କରୁଛନ୍ତି। ମାନେ ଏବେ ପରମ ଭକ୍ତ ହେଉଛନ୍ତି ବିଜେପି ବାଲା, ହେଲା କି? କାହା କଥା ଏବେ କେତେ କଥା ହେଲେ କେତେ ଲୋକ କେତେ କଥା କହିବେ। ଆମେ କ'ଣ ସମସ୍ତଙ୍କୁ ଶୁଣୁଛୁ, ଦେଖୁଛୁ, ରହୁଛୁ, ଚୁପଚାପ ରହୁଛୁ? ଆମେ କ'ଣ ଯାଉଛୁ ବ୍ୟାଡ଼୍ କମେଣ୍ଟ ଦେବାକୁ? କାହାକୁ ଖରାପ କମେଣ୍ଟ ଦେବାର ନାହିଁ। ଯେଉଁ ଯେଉଁମାନେ ଦେଉଛନ୍ତି, ଦେଉଛନ୍ତି, ଆମର କିଛି ଅସୁବିଧା ନାହିଁ। ମୁଁ କିନ୍ତୁ କାହାକୁ ଖରାପ କମେଣ୍ଟ ଦେଉନି। ମୋତେ ବି ବହୁତ ପ୍ରକାର ଗାଳି ଗୁଲଜ କରୁଛନ୍ତି ଅଲଗା ପରେ। ମୁଁ ମେସେଜ୍ ପ୍ରଶ୍ନ ଇଏ କରିକି ଲେଖିଲେ, କୋଶ୍ଚିନ୍ ପଚାରିଲେ, କେତେ ଲୋକ କେତେ ପ୍ରକାର ମୋତେ ଆନ୍ସର୍ ଦେଉଛନ୍ତି। ମୁଁ ଦେଖୁଛି, ମୁଁ ବ୍ୟାଡ଼୍ କମେଣ୍ଟ କାହାକୁ ଦେଉନି। ତେଣୁ ବ୍ୟାଡ଼୍ କମେଣ୍ଟ ଦେବାଟା ଆମ ପାଇଁ ଭୁଲ ହେବ। ସୋସିଆଲ ମିଡ଼ିଆରେ ଯେହେତୁ ଆମେ କାମ କରୁଛୁ, କେବେ ବ୍ୟାଡ଼୍ କମେଣ୍ଟ କାହାକୁ ଦେବା କଥା ନୁହଁ। ତେଣୁ ଆମର ହିଁ ଲସ୍ ହେବ। ତେଣୁ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।